ଆପଣ ଜାଣିଛନ୍ତି କି କେହି ମଣିଷ ବାରମ୍ବାର ତା ପିଲା ଉପରେ ବହୁତ ରାଗିବା, ତାକୁ ଦରକାର ଠାରୁ ଅଧିକ ଗାଳି କରିବା ଦ୍ୱାରା କିଛି ଦିନ ପରେ ସେ ପିଲା ଏତେ ଦୁଃଖୀ ହୋଇଯାଏ ଯେ ନିଜକୁ ଘୃଣା କରିବାରେ ଲାଗିଯାଏ। କଣ ଆପଣ ଏହା ବି ଜାଣିଛନ୍ତି କି ବିବାହ ପରେ ଆପଣ ନିଜ ପାର୍ଟନର ବାମ କାନରେ ଯଦି ଆଇ ଲଭ୍ ୟୁ କହିଦିଅନ୍ତି, ଆପଣ ଦୁଇ ଜଣଙ୍କ ଭିତରେ ଏକ ମଜବୁତ ରିଲେସନଶିପ ବିଲ୍ଡ ହୁଏ, ଆଉ ପୂର୍ବ ଅପେକ୍ଷା ଭଲ ପାଇବା 37% ଅଧିକ ବଢିଯାଏ। ଆପଣ ଏହା ବି ଜାଣିଛନ୍ତି କି ଯାହାକୁ ଭଲ ପାଉଛନ୍ତି ତା ପାଖରେ ଶୋଇବା ଦ୍ୱାରା ଆପଣଙ୍କର ନିଦର କ୍ୱାଲିଟି 23% ଅଧିକ ବଢିଯାଇଥାଏ। ଆଉ ଆପଣଙ୍କୁ ଏ କଥା ଜାଣି ଆଶ୍ଚର୍ଯ୍ୟ ଲାଗିବ, ଯେଉଁ ମଣିଷକୁ ଆପଣ ବେଶୀ ଭଲ ପାଆନ୍ତି ତା ଫଟୋ ଦେଖିଲେ ଆପଣଙ୍କର ଷ୍ଟ୍ରେସ୍ ଲେବୁଲ ପୂର୍ବ ଅପେକ୍ଷା 2/4 କମ୍ ହୋଇଯାଏ। ଆଜି ଭିଡିଓରେ ଏପରି ଆମେଜିଂ ସାଇକୋଲୋଜିକାଲ ଫ୍ୟାକ୍ଟସ ଜାଣିବା, ତାକୁ ଶୁଣିବା ପରେ ଆପଣ କହିବେ ୱାଓ, ଇଟ୍ସ ମାଇଣ୍ଡ ବ୍ଲୋଇଂ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ଫ୍ୟାକ୍ଟ ନମ୍ବର 10। କେହି ମଣିଷର ଦୁଇ ଜଣଙ୍କ ସହିତ ଯଦି ପ୍ରେମ ହୋଇଯାଏ, ସେ ମଣିଷକୁ ସେମାନଙ୍କ ଭିତରୁ କେହି ଜଣକୁ ଚୁଜ୍ କରିବାକୁ କୁହାଗଲେ ସେ କାହାକୁ ଚୁଜ୍ କରିବା ଦରକାର, ପ୍ରଥମ ଜଣକୁ ନା ଦ୍ୱିତୀୟ ଜଣକୁ? ଏ କଥା ଉପରେ ସାଇକୋଲୋଜି କହୁଛି ଆମେ ସେକେଣ୍ଡ ଲୋକକୁ ଚୁଜ୍ କରିବା ଦରକାର, କାହିଁକି ନା ପ୍ରଥମ ଜଣଙ୍କ ସହିତ ଯଦି ପ୍ରକୃତ ଭଲ ପାଇବା ଥାନ୍ତା, ସିଏ ଥାଉ ଥାଉ ଆପଣ ଆଉ ଜଣକୁ କେବେ ବି ପସନ୍ଦ କରିନଥାନ୍ତେ। ପ୍ରେମ ବିଷୟରେ ଆଉ ଗୋଟେ ଫ୍ୟାକ୍ଟ ହେଉଛି, ଦୁନିଆରେ 40%ରୁ ଅଧିକ ଝିଅ ସେ ପୁଅମାନଙ୍କୁ ବେଶୀ ପସନ୍ଦ କରନ୍ତି, ତାଙ୍କ ସହିତ ଜୀବନ ବିତାଇବାକୁ ବେଶୀ ପସନ୍ଦ କରିଥାନ୍ତି ଯିଏ ପଇସାବାଲା ହୋଇଥାଏ, ହୁଏତ ତା ରଙ୍ଗ ତା ରୂପ ଯେମିତି ବି ହେଉ। ଫ୍ୟାକ୍ଟ ନମ୍ବର 9। ଆପଣ ଦେଖିଥିବେ କେତେଜଣ ଲୋକ ଅନ୍ୟକୁ ବୁଲି ବୁଲି ଅନେଇବାକୁ ପସନ୍ଦ କରନ୍ତି, ନଜର ନ ହଟାଇ ଲଗାତାର ତାକୁ ଦେଖିଥାନ୍ତି। ଏହା ସହିତ ଜଡିତ ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟ ହେଉଛି, ଆପଣଙ୍କୁ ଯେତେବେଳେ ବି କେହି ବୁଲି ବୁଲି ଅନାଏ କିମ୍ବା ଲଗାତାର ଆପଣଙ୍କୁ ଚାହିଁ ରହିଥାଏ, ଏ ପରିସ୍ଥିତିରେ ଆପଣ ନ୍ୟାଚୁରାଲ ତରିକାରେ ହାଇ ମାରନ୍ତୁ। ଏହା କରିବା ଦ୍ୱାରା 72% ଚାନ୍ସେସ ଅଛି ସାମ୍ନାବାଲା ମଣିଷ ଆପଣଙ୍କୁ ଆଉ ଚାହିଁବନି। ହାଇ ମାରିବା ଉପରେ ଆଉ ଗୋଟେ ଫ୍ୟାକ୍ଟ ହେଉଛି, କେହି ବି ମଣିଷ ମ୍ୟାକ୍ସିମମ 6 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ହାଇ ମାରି ପାରେ ନାହିଁ। ଫ୍ୟାକ୍ଟ ନମ୍ବର 8, ବଡି ଇଣ୍ଟିଗ୍ରିଟି ଆଇଡେଣ୍ଟିଟି ଡିସଅର୍ଡର। ଏହା ଏକ ସାଇକୋଲୋଜିକାଲ ଡିସଅର୍ଡର ଯାହା ଦୁନିଆରେ କେବଳ 2% ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏ ରୋଗରେ ଆକ୍ରାନ୍ତ ବ୍ୟକ୍ତିକୁ ଏପରି ଲାଗିଥାଏ ତାଙ୍କ ହାତ ଓ ଗୋଡ଼ ତାଙ୍କ ନିଜର ନୁହେଁ। ଏ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଭାବିଥାନ୍ତି ତାଙ୍କ ହାତ ଓ ଗୋଡ଼ କାଟିଦେଲେ ତାଙ୍କୁ ଅଧିକ ଆରାମ ମିଳିବ। ବ୍ରେନ୍ରେ ଥିବା କେମିକାଲ ଇନବାଲାନ୍ସ ହେବା ଦ୍ୱାରା ଏହା ଘଟିଥାଏ। ଫ୍ୟାକ୍ଟ ନମ୍ବର 7। ଆପଣ ଜାଣିଛନ୍ତି ଯେ ଗୋଲାପୀ ରଙ୍ଗ ପ୍ରେମ ଓ ଦୟାର ପ୍ରତୀକ ହୋଇଥାଏ, କିନ୍ତୁ ସାଇକୋଲୋଜି କହୁଛି ପିଙ୍କ କଲର ଶାନ୍ତି ପ୍ରଦାନ କରିଥାଏ। ମାନସିକ ରୋଗରେ ପୀଡିତ ବ୍ୟକ୍ତିକୁ ଯଦି କିଛି ସମୟ ପାଇଁ ଗୋଲାପୀ ରଙ୍ଗ ଦେଖାଇ ଦିଆଯାଏ, ଏହା ତା ଦିମାଗରେ ହେଉଥିବା କେମିକାଲ ଇନବାଲାନ୍ସକୁ ଠିକ କରିଦେଇଥାଏ। ସେଥିପାଇଁ କଏଦୀ ଓ ମାନସିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ବ୍ୟବହାରକୁ ନିୟନ୍ତ୍ରିତ କରିବା ପାଇଁ ଗୋଲାପୀ ରଙ୍ଗର ବ୍ୟବହାର କରାଯାଇଥାଏ, ଆଉ ଗୋଲାପୀ ରଙ୍ଗ ଜେଲ ଓ ମାନସିକ ଚିକିତ୍ସାଳୟରେ ମଧ୍ୟ ପ୍ରୟୋଗ କରାଯାଏ। ଫ୍ୟାକ୍ଟ ନମ୍ବର 6। ରଙ୍ଗର ମହତ୍ତ୍ୱ ଆପଣ ଏବେ ବୁଝିପାରିବେ। ନିକଟରେ କରାଯାଇଥିବା ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି ରଙ୍ଗ ଦ୍ୱାରା ଭୟାନକରୁ ଭୟାନକ ସାଇକୋଲୋଜିକାଲ ଡିସଅର୍ଡରକୁ ମଧ୍ୟ ଠିକ କରାଯାଇପାରେ। ଏହାକୁ ରଙ୍ଗ ଚିକିତ୍ସା ବି କୁହାଯାଏ। ଏଥିରେ ରୋଗ ସମ୍ବନ୍ଧିତ ରଙ୍ଗକୁ ବୋତଲ ଭିତରେ ପୁରାଇ ଖରାରେ ରଖାଯାଏ। ଏପରି କରିବା ଦ୍ୱାରା ବୋତଲରେ ଥିବା ରଙ୍ଗ ପାଣି ସଂସ୍ପର୍ଶରେ ଆସି ଏକ ପ୍ରକାର ରିଆକ୍ସନ ସୃଷ୍ଟି କରେ। ଏହାଦ୍ୱାରା ଏକ ଦିବ୍ୟ ଜଳର ନିର୍ମାଣ ହୋଇଥାଏ, ଯାହାକୁ ପିଇବା ଦ୍ୱାରା ଗମ୍ଭୀରରୁ ଗମ୍ଭୀର ସାଇକୋଲୋଜିକାଲ ଡିସଅର୍ଡରରୁ ଉପଶମ ମିଳିଥାଏ। କଣ ଆପଣ ଏ ଚିକିତ୍ସା ବିଷୟରେ ଆଗରୁ ଜାଣିଥିଲେ? ଯଦି ଜାଣିଥିଲେ ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 5। ପୁରୁଷମାନେ ବହୁତ କଥା ଲୁଚାଇ ରଖିପାରନ୍ତି, କିନ୍ତୁ ପୁରୁଷମାନଙ୍କ ତୁଳନାରେ ମହିଳାମାନେ 3 ଗୁଣ ଅଧିକ ଖବର ପ୍ରଚାର କରିଥାନ୍ତି। ମହିଳାମାନେ ତାଙ୍କ ପେଟ ଭିତରେ କିଛି ବି କଥାକୁ ଲୁଚାଇ ରଖିପାରନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 4। ଆପଣ ଜାଣିଛନ୍ତି କି ମହିଳା ଓ ପୁରୁଷମାନଙ୍କ ତୁଳନାରେ କିଏ ବେଟର ଡିସିସନ ନେଇପାରେ? ସାଇକୋଲୋଜି କହୁଛି ଅଧିକାଂଶ ମହିଳାମାନଙ୍କର ଡିସିସନ ଇମୋସନ୍ସ ଉପରେ ଆଧାରିତ ହୋଇଥାଏ, କିନ୍ତୁ ପୁରୁଷମାନଙ୍କର ଡିସିସନ ତାର୍କିକ ବା ଯୁକ୍ତିଯୁକ୍ତ ହୋଇଥାଏ। ମହିଳାମାନେ ଇମୋସନାଲ ବେଶୀ ହୋଇଥାନ୍ତି, ସେଥିପାଇଁ ଭଲ ଡିସିସନ ନେଇପାରନ୍ତି ନାହିଁ।
ଧରନ୍ତୁ ଆପଣ ବାହାରକୁ ପଢ଼ିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ବାପାଙ୍କ ତୁଳନାରେ ଆପଣଙ୍କ ମାଆଙ୍କୁ ବେଶୀ ଚିନ୍ତା ହେବ। ମା ଭାବିବେ ଆପଣଙ୍କୁ ବାହାର ଖାଦ୍ୟ ଭଲ ଲାଗିବ କି ନାହିଁ, ଆପଣ ଅସୁସ୍ଥ ହୋଇଯିବେନି ତ। କିନ୍ତୁ ସେଠାରେ ଆପଣଙ୍କ ବାପା ଭାବିବେ ବାହାରକୁ ଯିବା ଦ୍ୱାରା ମୋ ପିଲାର ଭବିଷ୍ୟତ ସୁଧୁରିଯିବ, ବାହାର ଦୁନିଆ ବିଷୟରେ ସେ ଅଧିକ କଥା ଜାଣିପାରିବ। ଫ୍ୟାକ୍ଟ ନମ୍ବର 3, ମହିଳା ସହିତ ପୁରୁଷର ମେମୋରି କମ୍ପେୟାର କରାଗଲେ କାହା ମେମୋରି ଅଧିକ ସାର୍ପ ହେବ ଜାଣିଛନ୍ତି କି? ରିସର୍ଚ୍ଚର୍ସ କହିଛନ୍ତି ମହିଳାମାନଙ୍କ ସ୍ମରଣ ଶକ୍ତି ପୁରୁଷମାନଙ୍କ ତୁଳନାରେ ଅଧିକ ତେଜ ହୋଇଥାଏ। କେବେ କେଉଁଠି କିପରି ତାଙ୍କର ଏ ସବୁ କଥା ମନେ ରହିଯାଏ। ଆପଣ ନିଜ ମାଆକୁ ଆପଣଙ୍କ ପିଲାଦିନ ବିଷୟରେ ପଚାରି ବୁଝିପାରନ୍ତି। ଆପଣଙ୍କ ବାପା ଯେତିକି କଥା କହିପାରିବେନି, ଯେତିକି କଥା ଆପଣଙ୍କ ମା ଆପଣଙ୍କ ପିଲାଦିନ ବିଷୟରେ କହିପାରିବେ। ଫ୍ୟାକ୍ଟ ନମ୍ବର 2, କୁହାଯାଏ ପ୍ରେମ ହେଉଛି ଅନ୍ଧ। ଯେତେବେଳେ କେହି ମଣିଷ କାହା ପ୍ରେମରେ ପଡିଯାଏ, କଣ ଠିକ କଣ ଭୁଲ ସେ ବୁଝିପାରେନି। ଫ୍ୟାକ୍ଟ ହେଉଛି ପ୍ରେମରେ ରହିବା ଦ୍ୱାରା କିମ୍ବା ନିଶା ଜିନିଷ ସେବନ କରିବା ଦ୍ୱାରା ଏ ଦୁଇଟି ସିଚୁଏସନରେ ଆମ ଦିମାଗର ସେମ୍ ପାର୍ଟ ସମାନ ଭାବରେ ପ୍ରଭାବିତ ହୋଇଥାଏ। ପ୍ରେମର ତୁଳନା ଡ୍ରଗ୍ସ ସହିତ କରାଗଲେ ଭୁଲ ହେବନି, କାହିଁକି ନା ଏ ଦୁଇଟିରେ ମଣିଷକୁ ଜଣାପଡ଼େନି କେଉଁ କାମ କରିବାଟା ଠିକ ଓ କେଉଁ କାମ କରିବାଟା ଭୁଲ। ଫ୍ୟାକ୍ଟ ନମ୍ବର 1, ମଣିଷ ଦିନକୁ ଦିନ କେତେ ଲୋଭୀ ହୋଇଯାଉଛି। ଏ ଫ୍ୟାକ୍ଟ ଶୁଣିବା ପରେ ଆପଣ ଜାଣିପାରିବେ, ଅଧିକାଂଶ ରିସର୍ଚ୍ଚର୍ସ କୁହନ୍ତି କେହି ମଣିଷକୁ ଯଦି 500 ଟଙ୍କାର ପ୍ରଫିଟ ହୋଇଥାଏ ସେ ତାକୁ ସେତେଟା ଧ୍ୟାନ ଦିଏନି, ତାର ଖୁସି କେବଳ ଅଳ୍ପ ସମୟ ପାଇଁ ରହେ। କିନ୍ତୁ ଯେତେବେଳେ କେହି ମଣିଷର କେବଳ 100 ଟଙ୍କାର କ୍ଷତି ହୋଇଯାଏ ନା, ସେ କଥାକୁ ଭାବି ସେ ଅଧିକ ଦିନ ପର୍ଯ୍ୟନ୍ତ ଦୁଃଖୀ ହୋଇଯାଏ। ଏ କଥା ଆପଣ ନୋଟିସ୍ କରିଥିବେ।